ବିରଳ କଳା ମହାବଳ ମୃତ ସିମିଳିପାଳ ଅଭୟାରଣ୍ୟର କୋର୍ ଏରିଆରେ ମହାବଳ ମୃତ ହୋଇଛି। 3.5 ବର୍ଷର ବିରଳ କଳା ମହାବଳ ବାଘର ମୃତ୍ୟୁ। ଏନେଇ ସୂଚନା ଦେଲେ ପିସିସିଏଫ୍ ସୁଶୀଲ କୁମାର ପପ୍ଲି। ବାଘ ବାଘ ମଧ୍ୟରେ ଲଢ଼େଇ ଯୋଗୁଁ ମୃତ୍ୟୁ ସନ୍ଦେହ। ବିରଳ କଳା ମହାବଳ ବାଘର ଶରୀରରେ ହୋଇଛି କ୍ଷତଚିହ୍ନ। ପୋଷ୍ଟମର୍ଟମ୍ ପରେ କାରଣ ସ୍ପଷ୍ଟ ହେବ କହିଲେ ପିସିସିଏଫ୍। ବିରଳ କଳା ମହାବଳ ବାଘର ମୃତ୍ୟୁ ହୋଇଛି। ସିମିଳିପାଳ ଅଭୟାରଣ୍ୟର କୋର୍ ଏରିଆରେ ମହାବଳ ବାଘର ମୃତ୍ୟୁ ହୋଇଛି। 3.5 ବର୍ଷର ବିରଳ କଳା ମହାବଳ ବାଘର ମୃତ୍ୟୁ ହୋଇଥିବା ନେଇ ସୂଚନା ଦେଇଛନ୍ତି ପିସିସିଏଫ୍ ସୁଶୀଲ କୁମାର ପପ୍ଲି। ବାଘ ବାଘ ମଧ୍ୟରେ ଲଢ଼େଇ ଯୋଗୁଁ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ବିରଳ କଳା ମହାବଳ ବାଘର ଶରୀରରେ ରହିଛି କ୍ଷତଚିହ୍ନ। ପୋଷ୍ଟମର୍ଟମ୍ ପରେ କାରଣ ସ୍ପଷ୍ଟ ହେବ ବୋଲି କହିଛନ୍ତି ପିସିସିଏଫ୍।